ରୋଗୀଙ୍କୁ ଶୋଷୁଛି ଆପଲ୍। ଟଙ୍କା ପାଇଁ ବନ୍ଧା ପଡ଼ିଥିଲା ଶବ। ଅର୍ଗସ୍ର ହସ୍ତକ୍ଷେପ ପରେ ଭୁଲ ସ୍ୱୀକାର କରି ଶବକୁ ହସ୍ତାନ୍ତର କଲେ ହସ୍ପିଟାଲ କର୍ତ୍ତୃପକ୍ଷ। 5 ଲକ୍ଷ ପାଇଁ ମୃତଦେହ ଛାଡ଼ୁନଥିଲେ କର୍ତ୍ତୃପକ୍ଷ। ଯାଜପୁର ଦାନଗଦୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ଅବହେଳା ଅଭିଯୋଗ। 2 ନବଜାତ ଶିଶୁ ପୁତ୍ରଙ୍କ ମୃତ୍ୟୁ। ଘଟଣାକୁ ନେଇ ଅଭିଯୋଗ ନ କରିବାକୁ ନର୍ସ ଦେଲେ ଧମକ। ଖୋଲିବ କି ରତ୍ନ ଭଣ୍ଡାର? ସରକାରଙ୍କୁ ସୁପାରିଶ କରିବ ଶ୍ରୀମନ୍ଦିର ପରିଚାଳନା କମିଟି। ରତ୍ନର ସୁରକ୍ଷାକୁ ନେଇ ପ୍ରଶ୍ନ ପରେ ନିଆଯାଇପାରେ ଏ ନିଷ୍ପତ୍ତି। ଡୁପ୍ଲିକେଟ୍ ଚାବି ମିଳିବା ପରେ ବି ଦୂର ହେଉନି ଦ୍ୱନ୍ଦ୍ୱ। ସରକାର କହୁଛନ୍ତି ନାହିଁ, ଜନତା କହୁଛନ୍ତି ଅଛି। ଝାରସୁଗୁଡ଼ା ସୀମା ବିବାଦକୁ ଭୁଲିଗଲେ ରାଜସ୍ୱ ମନ୍ତ୍ରୀ। ଦେଖାଯାଉନି ନୂଆପଡ଼ାରେ ଛତିଶଗଡ଼ର ଦାଦାଗିରି। ଗୃହରେ ମନ୍ତ୍ରୀଙ୍କ ତଥ୍ୟ ପରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଛି ଟିମ୍ ଅର୍ଗ। ଆଗାମୀ 24 ଘଣ୍ଟାରେ ଅଧିକ ତାତିବେ ସୂର୍ଯ୍ୟ। ଦିନରେ 5 ଡିଗ୍ରୀ ଅଧିକ ବଢ଼ିବ ପାରଦ। ଆଜି ବି ସବୁଠୁ ତତଲା ଅନୁଗୁଳ। 35 ଡିଗ୍ରୀ ଉପରେ 16 ସହର। ଏବଂ କଟକି ବରକୁ କନକପୁରର କନିଆ ପ୍ରମୋଦିନୀଙ୍କ ପ୍ରେମର ଗାଡ଼ି ପହଞ୍ଚିଲା ବାହାଘରର ଷ୍ଟେସନ। ସରୋଜ ପ୍ରମୋଦିନୀଙ୍କ ଲଭ୍ ଷ୍ଟୋରି ଦେଖାଇଲା ସାହସ, ଶକ୍ତି ଓ ଭଲ ପାଇବାର ରୂପ।